ବ୍ରହ୍ମପୁର ସହରରେ ଦିନକୁ ଦିନ ବଢୁଛି ମଶାଙ୍କ ପ୍ରାଦୁର୍ଭାବ। ମଶାଙ୍କ ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ପ୍ରୟାସ କରିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ମଶାଙ୍କୁ ଦମନ କରିବା ପାଇଁ ଏବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭାଗର କାର୍ଯ୍ୟାଳୟ ପରିସରରେ ହିଁ ଦୁଇ ପ୍ରକାର ମାଛ ଚାଷ କରାଯାଉଛି। ଏହି ଦୁଇ ପ୍ରକାରର ମାଛକୁ ସହରର ବିଭିନ୍ନ ମଶା ଉପଦ୍ରବ ହେଉଥିବା ସ୍ଥାନରେ ରହିଥିବା ଗଚ୍ଛିତ ଥିବା ନାଳ ପାଣି ସ୍ଥାନରେ ଛଡ଼ାଯାଉଛି, ଯାହାଦ୍ୱାରା ରୋଗ ବଢ଼ାଉଥିବା ମଶାମାନଙ୍କ ଲାଭାକୁ ଖାଇ ନଷ୍ଟ କରୁଛି ଏହି ଦୁଇ ପ୍ରକାରର ମାଛ। ଜନସ୍ୱାସ୍ଥ୍ୟ ବିଭାଗର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମଶାମାନଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲଗାଇବା ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ନୂଆ ପଦକ୍ଷେପ। ବିଭାଗର କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇ ପ୍ରକାରର ମାଛ ଚାଷ। ଏହି ଦୁଇ ମାଛ ହେଲେ ଗପି ଓ ଗାମ୍ବୁଜିଆ। ଏହି ଦୁଇ ପ୍ରକାରର ମାଛର ଜୀବନ କାଳ ମାତ୍ର 2 ବର୍ଷ। ଯେଉଁ ସ୍ଥାନରେ ମଶାଙ୍କ ପ୍ରାଦୁର୍ଭାବ ରହିଥାଏ ସେହି ସ୍ଥାନରେ ଏହି ମାଛକୁ ଛାଡ଼ିଲେ ମଶାମାନଙ୍କ ଅଣ୍ଡାରୁ ଯେଉଁ ଲାର୍ଭା ପ୍ରସ୍ତୁତ ହୋଇଥାଏ ତାହାକୁ ଏହି ଦୁଇ ପ୍ରକାରର ମାଛ ଖାଇ ଦେଇଥାନ୍ତି, ଯାହାଫଳରେ ସମ୍ପୃକ୍ତ ଲାର୍ଭା ନଷ୍ଟ ହୋଇଯିବା ସହ ଆଉ ଜନ୍ମ ହୋଇନଥାନ୍ତି କି ବଂଶ ବୃଦ୍ଧି ମଧ୍ୟ ହୋଇନଥାନ୍ତି। ଏହି ଦୁଇ ପ୍ରଜାତିର ମାଛକୁ ନେଇ ସହରର ବିଭିନ୍ନ ସ୍ଥାନରେ ଛଡ଼ାଯାଇ କିଭଳି କାମ କରୁଛି ତାହା ସର୍ଭେ କରାଯାଇଥିଲା। ଯେହେତୁ ଏହା ସଫଳ ହୋଇଥିଲା ତେଣୁ ଏହି ମାଛଗୁଡ଼ିକୁ ବର୍ତ୍ତମାନ ମଶାଙ୍କ ପ୍ରାଦୁର୍ଭାବ ହେଉଥିବା ସ୍ଥାନରେ ଛାଡ଼ିବା ଫଳରେ ମଶା ଦାଉରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ କରି ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସୃଷ୍ଟି କରିଥିବା ମଶାମାନେ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇ ରହିଥିବା ପାଣି ଓ ଧୀରେ ଧୀରେ ଅତିବାହିତ ହେଉଥିବା ପାଣିରେ ହୋଇଥାଏ। ତେଣୁ ଏହି ସ୍ଥାନମାନଙ୍କରେ ଯଦି ଏହି ଦୁଇ ପ୍ରକାରର ମାଛକୁ ଛଡ଼ାଯାଏ ତେବେ ମଶାମାନଙ୍କ ପ୍ରାଦୁର୍ଭାବକୁ ରୋକିବା ସହିତ ଡେଙ୍ଗୁ ଓ ମ୍ୟାଲେରିଆ ରୋଗକୁ ମଧ୍ୟ ଲୋକଙ୍କ ରକ୍ଷା କରିବାରେ ଏହା ବେଶ୍ ସହାୟକ ହୋଇଥାଏ। ସହରରେ ଯେଉଁଠାରେ ନାଳ ପାଣି ଗଚ୍ଛିତ ଅବସ୍ଥାରେ ରହିଥାଏ ଓ ମଶାଙ୍କ ପ୍ରାଦୁର୍ଭାବ ରହିଥାଏ ସେଠାରେ ଏହି ମାଛକୁ ଛଡ଼ାଯାଉଛି। ତେଣୁ ସହରର ଯେକୌଣସି ସ୍ଥାନରେ ଯଦି ମଶାଙ୍କ ପ୍ରାଦୁର୍ଭାବ ଦେଖନ୍ତି ତେବେ ସେମାନେ ଜନସ୍ୱାସ୍ଥ୍ୟ ବିଭାଗକୁ ଆସି ଖବର ଦେବା ପରେ ମାଗଣାରେ ସମ୍ପୃକ୍ତ ଲୋକଙ୍କୁ ଏହି ଦୁଇ ପ୍ରକାରର ମାଛ ଦିଆଯିବା ସହିତ ଆବଶ୍ୟକ ପଡ଼େ ଜନସ୍ୱାସ୍ଥ୍ୟ କର୍ମଚାରୀମାନେ ଯାଇ ସମ୍ପୃକ୍ତ ସ୍ଥାନରେ ମାଛ ଛାଡ଼ିଥାନ୍ତି ବୋଲି କହିଛନ୍ତି ବିଏମ୍ସି ମେୟର। କରି ଆରମ୍ଭ କରିଛି ଯେହେତୁ ମଶା ଦାଉରୁ ରକ୍ଷା ପାଇଁ ମାଛକୁ ଗୋଟେ ଯେମିତିକି ଗୁରୁତ୍ୱ ଦିଆଯାଉଛି ମାଛ ଛଡ଼ା ଯେଉଁ ଗୋଟେ ମାଛ ଗାମ୍ବୁଶିଆ ଏବଂ ଗୋପୀ ମାଛ ଯିଏକି ଯେଉଁ ମଶାର ଲାଭାକୁ ଖାଇଦିଏ ତ ସେଇ ଅନୁଯାୟୀ ଆମର ବ୍ରହ୍ମପୁରରେ ବେଶୀ ଗୁଡ଼ାଏ ଯେଉଁ ପରିତ୍ୟକ୍ତ ଜାଗା ରହୁଛି ସେ ପରିତ୍ୟକ୍ତ ଜାଗାଗୁଡ଼ିକରେ ପାଣି ଜମି ରହିଲା ପରେ ତାକୁ ଷ୍ଟାଗ୍ନେଣ୍ଟ ୱାଟର୍ ହେଇଗଲା ପରେ ସେଇଥିରେ ମଶା ବ୍ରିଡ଼୍ କରୁଛି। ସେ ବ୍ରିଡ଼୍ ପାଇଁ ଜାଗା ଦ୍ୱାରା ମଶା ସମସ୍ୟା ଅଧିକ ହେଉଛି, ସେଥିପାଇଁ ବିଏମ୍ସି ଏବଂ CDMO ଅଫିସ୍ର ମିଳିତ ଇଏରେ ଆମେ ଏ ଯୋଜନାକୁ ଆଗକୁ ଆଣିଛୁ, ଯାହାଦ୍ୱାରା କି ଲୋକଙ୍କୁ ସଚେତନ କରାଯାଉଛି। ଯେଉଁଠି ଷ୍ଟାଗ୍ନେଣ୍ଟ ୱାଟର୍ ଅଛି ସେଇଠି ଗାମ୍ବୁଶିଆ ମାଛ ଗୋପୀ ମାଛକୁ ଛଡ଼ାଯାଉଛି ଏବଂ ତା ସହିତ ଲୋକଙ୍କୁ ମଧ୍ୟ ଆମେ ସଚେତନ କରୁଛୁ ଯେ ସେମିତି ଯଦି ସେମାନଙ୍କ ପାଖରେ କୌଣସି ଜାଗା ଅଛି ଇଏ ଅଛି ସେମାନେ ନେଇକି ତାକୁ ଉପଯୋଗ କରିପାରିବେ। ପ୍ରାୟ ପାଖାପାଖି CDMO ଅଫିସ୍ ଯେହେତୁ ସେ ଦାୟିତ୍ୱ ନେଇଛନ୍ତି ପ୍ରାୟ ସବୁ ୱାର୍ଡ଼ କଭର୍ କଲାଣି। ଧନ୍ୟବାଦ। ମଶାଙ୍କ ପ୍ରାଦୁର୍ଭାବକୁ ରୋକିବା ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ପୂର୍ବରୁ ମଶାଙ୍କ ନିମନ୍ତେ ଠିପା ମେସିନ୍ ସହ ସହରର ନାଳଗୁଡ଼ିକରେ ରାସାୟନିକ ଔଷଧ ଛିଞ୍ଚନ କରାଯାଉଥିଲା, କିନ୍ତୁ କିଛି ସମୟ ପରେ ପୁଣି ଥରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ସୃଷ୍ଟି ହେଉଥିଲା। ବର୍ତ୍ତମାନ ଏହି ଦୁଇ ପ୍ରକାରର ମାଛକୁ ସହରର ବିଭିନ୍ନ ସ୍ଥାନରେ ଛଡ଼ାଯିବ, ପରେ ମଶାଙ୍କ ପ୍ରାଦୁର୍ଭାବ କମିବାରେ ଲାଗିବ। ନିୟମିତ ବ୍ୟବଧାନରେ ବିଏମ୍ସି ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ଯେଉଁ ସ୍ଥାନ ମଶାମାନଙ୍କର ଏଭଳି ମଶାଙ୍କ ପ୍ରାଦୁର୍ଭାବ ହେଉଛି ସେହି ସ୍ଥାନକୁ ଚିହ୍ନଟ କରାଯାଇ ଏହି ଦୁଇ ପ୍ରକାର ମାଛକୁ ଛଡ଼ାଯିବା ନେଇ ମତ ପ୍ରକାଶ କରିଛନ୍ତି ସହରବାସୀ। ସାର୍, ବିଏମ୍ସି ଗୋଟେ ଭଲ ପଦକ୍ଷେପ ନେଇଛି, ଯେମିତିକି ମଛା ମରିବେ ମାଛ ଛଡ଼ାଯିବ, ତ କେମିତି ମନକୁ ହଠାତ୍ କେମିତି ଏମିତି ଆଇଡ଼ିଆ ଆସିଲା, ଏବେ କେମିତି ଚାଲିଛି ତା'ର? ନାଇଁ, ଏଇଟା ଯଦି ମୁଁ କହିବି କି ବିଏମ୍ସି ଗୋଟେ ୟୁନିକ୍ ଷ୍ଟେପ୍ ନେଇଛି ସେଇଟା ବି ମାନେ କହିବା ଭୁଲ ହେବ। ବାକି ଜାଗାରେ ଏଇ କାମଟା ହେଉଛି, ସେଥିଲେ ଆମେ CDMO ସାଙ୍ଗକୁ ଡିସ୍କସନ୍ କରିଲୁ, କଲେକ୍ଟର ସାଙ୍ଗଙ୍କୁ ବି ଡିସ୍କସନ୍ କଲୁ। ସେ କହିଲେ ଯେଉଁ ଗାମ୍ବୁଶିଆ ଗୋଟେ ଫିସ୍ ଅଛି ସିଏ କ'ଣ କରେ, ମଶାର ଯେଉଁ ଲାର୍ଭା ଅଛି ସେଇଟାକୁ ସେ ଖାଇଦିଏ।
तो एंड दैट कैन से फिशटा कोई भी पानी सर्वाइव कराए और मल्टीप्लाई भी कराए तो ये आप जानते कि आम मस्किटो मैनेज को ट्रावल मैंने करवाई कौन आम करूँ गोटे फगिंग करूँ फगिंग मेसीन स्प्रे कर गोटे मस्किटो अएल दौ नाली में पकाचु कितु तापर भी आम देखु कि गोटे एत इफेक्टिव हो पार नहीं मैंने तो यही मछटा जो लार्वा को खाईदेव तेल मुझे आउ टे इफेक्ट हे सर सी तार छोट छोट मछगुड़ा नहीं ड्रेन रे से छाड़ दिखती से स्विम करके अपस्ट्रीम को जाए भावत आम बाहाना नाल को जो जो ड्रेन गुड़ा कनेक्ट कर मेन तो आम बाहाना नाल चली तो 13 किलोमीटर स्ट्रेच अच्छी बाहाना नाल तो आउ गोटे जो बंध गुड़ाक 48 बंध को अभी आम करा जाऊँ भावत बेड़ा बंध 35 एकर रहा पूरा कचड़ा होती पूरा एकदम कैसे 50-60 मुझ तो नुआ आस कितु आपने देखिए एत एत वर्ष पूरा एकदम मैंने जब डिसल्टिंग करूँ मैंने आम एक्सपेक्ट भी करूँ कि एत सिल्ड भारत ता भितर है मैंने चल के बर्ष तेल से मशार मैंने ब्रिड हो तो एमती से क्लीन करके आम मछगुड़ा भितर पशिकी लार्वा गुड़ा खाईदे तो मुझे भाव भल हम सर जमी बीएमसी गोटे यहाँ कौन कि आमर जमी जो मशा कंट्रोल हेले जमी डीज कंट्रोल हम आम जो वेक्टर बॉर्न डीज अच्छी मलेरिया फाइलेरिया डेंगू चिकनगुनिया जेई एगुड़ा सब मशा हूँ तार बाहक मेनली बहुत प्रकार मशा अच्छा किंतु ता भितर आमर 3-4 वैरायटी रो मशा हूँ इम्पोर्टेंट जमी एनोफिलिस क्विलैक्स एडिस ये 3 मशा मेन मेजर रे जो डिजीज जो कहली मलेरिया फाइलेरिया डेंगू चिकनगुनिया एगुड़ा रेस्पॉन्सिबल अच्छा हेले एगुड़ा दमन करवाई आमर गुड़े प्रकार भी अच्छी लार्बिसाइडल ऑयल आम पकाचे जोगुड़ा कि केमिकल तार टॉक्सिसिटी भी अच्छी से गुड़ा नाड़ में पड़ू नाड़ जाकर अल्टीमेटली बड़ ना जाटा समुद्र को जाऊँगी कि पानी सुखिले से मट्टी भितर आउ थे चिंकी से कूक को जाऊँगी कि आम वाटर सोर्स को आसूँ आउ थे आम फूड को भी आसूँ एनवायरमेंट को भी उड़ी जाऊँगी किंतु आउ गोटे मेजर अच्छी बायोलॉजिकल कंट्रोल जोटा कि नेचुरल एंड इट इज एनवायरमेंट फ्रेंडली एंड कॉस्ट तार किसी ना कहले चले सेटा होची माछो माछो आमर दुई प्रकार अच्छी गपी एंड गेम्बुसिया फिश जोटा कि जो मशार लार्वा जोटा कि आमर यूजुअल जो ड्रेन रे जो पानी रहे जोठे ड्रेन एक्चुअली ड्रेन पर्पज है टू ड्रेन आउट वाटर किंतु अनफॉर्चुनेटली तार ग्रेडिएंट सबुठे मेंटेन हो पारे से पानी गुड़ा स्टैग्नेशन हुए आम लोक मैंने भी सही अमलिया अवर्जना सब पकई दिखती से गुड़ा जो स्टैग्नेशन हुए पानी जो जमिकी रहे सही मशा अंडा देकर वंशवृद्धि करती जमी लार्विसाइडल अएल बदल आम जदि जो मदि से छाड़ दौचे दुई प्रकार तार जो अंडा हम से लार्वा प्यूपा हे से गुड़ाक ये मैंने खाई जाती खाईगले तार लार्वल डेंसिटी कमी जाए लार्वा संख्या कमी जाए प्यूपा संख्या कमी जाए लार्वा प्यूपा कमी गले नेचुरल एडल्ट मस्किटो भी संख्या भी कमी जाए पर्टिकुलरली आम जो वेक्टर बॉर्न डिजीज पाई जो गुड़ा रेस्पॉन्सिबल मस्किटो ताकु आम टारगेट करूचे कमी गले जदि मस्किटो डेंसिटी भी कमिला ताहले नेचुरली आम जो डिजीज बर्डन भी सोसाइटी रु कम आईटा कि जीरो कॉस्ट होपाई आम गोटे हाचेरी गोटे बड़ हाचेरी कराई आउ डिफरेंट नाल रे भी माछ छड़ा होची माछर आयुष होची 2 रु अधिका हबो किए भूल रे सेटा 2 बोली कहि देचनी किंतु सेटा भी इंपोर्टेंट नाही कारण से माने छुआ दियंदी से मरला पूर्व रु से सह सह छुआ दे दैथियो सेमिते एटा गोटे साइकिल हेगिरि साइक्लिकल हेगिरि चले आर मेनली होची पानी जदि थिवो ताहेले माछ भी ब्रह्मपुरी जगन्नाथ साहू को रिपोर्ट ए1 सा।